ମୋର ତ ସେ ବାବଦରେ ଘୋର ସନ୍ଦେହ ଅଛି, କାରଣ ସିଏ ଏକ ଆଞ୍ଚଳିକ ଦଳ, ଅଭିଳାଷ ରଖିଛି ଜାତୀୟ ସ୍ତରରେ ତାର ପତିଆର ବିସ୍ତାର କରିବା ପାଇଁ, ଅଭିଳାଷ ଥାଉ ଦଶାହବ ନୁହେଁ, କିନ୍ତୁ ଓଡ଼ିଶାରେ ଯେ ସେ କିଛି ଫଳବତୀ ହେବ ବା ତାଙ୍କର ଅଭିଳାଷ ପୂରଣ ହେବାର କିଛି ସମ୍ଭାବନା ସୃଷ୍ଟି ହେବ ମୁଁ କାହିଁ ତାହା ଭାବୁନାହିଁ। ଗଣତନ୍ତ୍ରରେ ତ ଲୋକେ ହେଉଛନ୍ତି ସବୁକିଛି, ବିଜୟ ମହାପାତ୍ର ମିଶନ୍ତି କିଛି ଓଡ଼ିଶା ରାଜନୀତି ପ୍ରଶ୍ନରେ ଯଦି ଥିବାରୁ ଉତ୍ତର ଦେବାଟା ସମସ୍ୟା, ଯଦି ମିଶିଲେ ଆପଣ କହିବେ, ଆଉ ଯଦି ମିଶନ କିଏ କେଉଁ ଦଳରେ ମିଶିବେ ସେଟା ତାଙ୍କର ବ୍ୟକ୍ତିଗତ କଥା, କିନ୍ତୁ ଗୋଟିଏ କଥା ତ ଅତ୍ୟନ୍ତ ସ୍ପଷ୍ଟ ଯେ ସେ ଗୋଟିଏ ଦଳରେ ଅଛନ୍ତି, ସେ ଦଳରେ ସେ ସୁଖୀ ନାହାନ୍ତି ଏବଂ ସେ ରାଜନୀତିରେ ସକ୍ରିୟ ଅଛନ୍ତି, ସୁତରାଂ ସିଏ ତାଙ୍କର ଲକ୍ଷ୍ୟ ସାଧନ କରିବା ପାଇଁ ଯାଇପାରନ୍ତି, ବ୍ୟକ୍ତି ସ୍ୱାଧୀନତା ଉପରେ କୌଣସି ଟିପ୍ପଣୀ ଦେବା ଉଚିତ। ଆଜ୍ଞା, କେନ୍ଦ୍ରାପଡ଼ା ରାଜନୀତି ନିଶ୍ଚୟ ସେ ବିରୋଧୀ ଦଳର ଜଣେ ପ୍ରମୁଖ ନେତା, ଯଦିଓ ମହାବିରୋଧୀ ଦଳ, କିନ୍ତୁ ନିଶ୍ଚିତ ଭାବରେ ତାର କିଛି ପ୍ରଭାବ ପଡ଼ିବ, ପଡ଼ିବନି କାହିଁକି, ସିଏ ତ ମାନେ ଛିନ୍ନମୂଳ ନୁହନ୍ତି, ସିଏ ହେଉଛନ୍ତି ଜଣେ ତୃଣମୂଳ ସ୍ତରର ପ୍ରଭାବଶାଳୀ ନେତା, ପଡ଼ିବ କେତେ ପଡ଼ିବ ସମୟ କହିବ। ମୋର ତ ସେ ବାବଦରେ ଘୋର ସନ୍ଦେହ ଅଛି, କାରଣ ସିଏ ଏକ ଆଞ୍ଚଳିକ ଦଳ, ଅଭିଳାଷ ରଖିଛି ଜାତୀୟ ସ୍ତରରେ ତାର ପତିଆର ବିସ୍ତାର କରିବା ପାଇଁ, ଅଭିଳାଷ ଥାଉ ଦଶାହବ ନୁହେଁ, କିନ୍ତୁ ଓଡ଼ିଶାରେ ଯେ ସେ କିଛି ଫଳବତୀ ହେବ ବା ତାଙ୍କର ଅଭିଳାଷ ପୂରଣ ହେବାର କିଛି ସମ୍ଭାବନା ସୃଷ୍ଟି ହେବ ମୁଁ କାହିଁ ତାହା ଭାବୁନାହିଁ। ବିଜୟ ମହାପାତ୍ର ଗଣତନ୍ତ୍ରରେ ତ ଲୋକେ ହେଉଛନ୍ତି ସବୁକିଛି, ବିଜୟ ମହାପାତ୍ର ନେତା ଯଦି ମିଶନ୍ତି କିଛି ଓଡ଼ିଶା ରାଜନୀତି ପ୍ରଭାବ, ପ୍ରଶ୍ନରେ ଯଦି ଥିବାରୁ ଉତ୍ତର ଦେବାଟା ସମସ୍ୟା, ଯଦି ମିଶିଲେ ଆପଣ କହିବେ, ଆଉ ଯଦି ମିଶନ କିଏ କେଉଁ ଦଳରେ ମିଶିବେ ସେଟା ତାଙ୍କର ବ୍ୟକ୍ତିଗତ କଥା, କିନ୍ତୁ ଗୋଟିଏ କଥା ତ ଅତ୍ୟନ୍ତ ସ୍ପଷ୍ଟ ଯେ ସେ ଗୋଟିଏ ଦଳରେ ଅଛନ୍ତି, ସେ ଦଳରେ ସେ ସୁଖୀ ନାହାନ୍ତି ଏବଂ ସେ ରାଜନୀତିରେ ସକ୍ରିୟ ଅଛନ୍ତି, ସୁତରାଂ ସିଏ ତାଙ୍କର ଲକ୍ଷ୍ୟ ସାଧନ କରିବା ପାଇଁ ଯାଇପାରନ୍ତି, ବ୍ୟକ୍ତି ସ୍ୱାଧୀନତା ଉପରେ କୌଣସି ଟିପ୍ପଣୀ ଦେବା ଉଚିତ। ଆଜ୍ଞା, କେନ୍ଦ୍ରାପଡ଼ା ରାଜନୀତି ନିଶ୍ଚୟ ସେ ବିରୋଧୀ ଦଳର ଜଣେ ପ୍ରମୁଖ ନେତା, ଯଦିଓ ମହାବିରୋଧୀ ଦଳ, କିନ୍ତୁ ନିଶ୍ଚିତ ଭାବରେ ତାର କିଛି ପ୍ରଭାବ ପଡ଼ିବ, ପଡ଼ିବନି କାହିଁକି, ସିଏ ତ ମାନେ ଛିନ୍ନମୂଳ ନୁହନ୍ତି, ସିଏ ହେଉଛନ୍ତି ଜଣେ ତୃଣମୂଳ ସ୍ତରର ପ୍ରଭାବଶାଳୀ ନେତା, ପଡ଼ିବ କେତେ ପଡ଼ିବ ସମୟ କହିବ।